ମୁଁ ଅମରସିଂହପୁର ସାହୁପଡ଼ା ଅମରସିଂହପୁରରେ ବାହାଘର କରିଥିଲି 12 ବର୍ଷ ହେଲାଣି। ସବୁବେଳେ ତା ଶାଶୁ ଆଉ ତା ଦି ଯା ସବୁବେଳେ ତା ଉପରେ ଟର୍ଚର କରୁଛନ୍ତି, ସବୁବେଳେ କହୁଛନ୍ତି ହାଣିଦେମୁ, କାଟିଦେମୁ, ମାରିଦେମୁ, ଆଉ ତୁ ଏଠୁ ପଳା। ଆଉ ତାଙ୍କ ମୋ ଜ୍ୱାଇଁ ଯିଏ ସେ ବେଙ୍ଗଲୋରରେ ଚାକିରି କରନ୍ତି, ଏକୁଟିଆ ପିଲା ଛୁଆ ନେଇକି ରୁହେ, ଆଉ ୟାକୁ ସବୁବେଳେ ମାରଧର କରନ୍ତି, ସବୁବେଳେ ୟାକୁ ଲଗାନ୍ତି। ଇଏ ବାହାରି ଗଲେ ତାଙ୍କର ଭଲ ହବ, ସବୁ ସମ୍ପତ୍ତି ଖାଇବେ, ଘରେ ସବୁ ଦଖଲ କରିବେ। ଏଇ ଏଇ ଦୃଷ୍ଟିରୁ ୟାକୁ ସବୁବେଳେ କୁହନ୍ତି ତୁ ବାଙ୍ଗଲୋର ପଳା, ଏଠି ରହନା। ୟାର 2 ପୁଅ ଅଛନ୍ତି, ଏଇଠି ପାଠ ପଢ଼ିବେ ବୋଲି ଘରେ ରହିଲା, କିନ୍ତୁ ଘରେ ରହିବା ପରେ ୟା ଉପରେ ମାରପିଟ, ଶେଷରେ ଗୋଟେ ଟିୱେଲ ୱାସର ପାଇଁ କାଲି ମାରିକି ପିଟିକି ଏକଦମ ତା ଆଖି ଫାଖି ଛିଡ଼ି ଇଏ କରିଦେଇଛନ୍ତି, ନାକଦଣ୍ଡିକି ଭୁଜାଲ ହାଣି ଦେଇଛନ୍ତି, ଆଙ୍ଗୁଳି ଗୋଟେ ଭାଙ୍ଗି ଦେଇଛନ୍ତି, ନାକ ଫଟେଇ ଦେଇଛନ୍ତି। ଆଉ ସ୍ୱାମୀ କହିଲେ ତୁମେ ପୋଲିସରେ ଏଫଆଇଆର ଦିଅ, ଆଉ ଯାହା ହବ ମୁଁ ବୁଝିମି, ନହେଲେ ମୁଁ ଫ୍ଲାଇଟ୍ରେ ଯିମି, ନହେଲେ ଦରକାର ପଡ଼ିଲେ ମୁଁ ଯିମି। ଯଦି ପୋଲିସ କିଛି ଆକ୍ସନ୍ ନ ନିଅନ୍ତି ତାହେଲେ ଏସ୍ପି ଡିଏସ୍ପିଙ୍କି ଉପର ମହଲକୁ ଜଣାଅ। ଝିଅ ଅବସ୍ଥା ବହୁତ ଶୋଚନୀୟ, ସିରିୟସ୍ କଥା କହିପାରୁନି। ଆଉ ମୁଁ ଆଜି ଆଖି ସ୍କାନ୍ କରା ହେଇଥିଲା, ଦେଖାଯାଉଛି କଟକ ପଠେଇବେ ଅପରେସନ୍ କରିବା ପାଇଁ। ଶ୍ରୀକୁ ଲୁହାର ଅର୍ଡ଼ର ପିଟିଲେ, ଆଉ ଗୋଟେ ଭୁଜାଲି ଆଣିକି ତା ଆଙ୍ଗୁଳି ହାଣି ଦେଇଛନ୍ତି, ଆଙ୍ଗୁଳି ବ୍ୟାଣ୍ଡେଜ୍ ହେଇଛି। ଆଉ ମୁଁ ଅମରସିଂହପୁର ସାହୁପଡ଼ା ଅମରସିଂହପୁରରେ ବାହାଘର କରିଥିଲି 12 ବର୍ଷ ହେଲାଣି। ସବୁବେଳେ ତା ଶାଶୁ ଆଉ ତା ଦି ଯା ସବୁବେଳେ ତା ଉପରେ ଟର୍ଚର କରୁଛନ୍ତି, ସବୁବେଳେ କହୁଛନ୍ତି ହାଣିଦେମୁ, କାଟିଦେମୁ, ମାରିଦେମୁ, ଆଉ ତୁ ଏଠୁ ପଳା। ଆଉ ତାଙ୍କ ମୋ ଜ୍ୱାଇଁ ଯିଏ ସେ ବେଙ୍ଗଲୋରରେ ଚାକିରି କରନ୍ତି, ଏକୁଟିଆ ପିଲା ଛୁଆ ନେଇକି ରୁହେ, ଆଉ ୟାକୁ ସବୁବେଳେ ମାରଧର କରନ୍ତି, ସବୁବେଳେ ୟାକୁ ଲଗାନ୍ତି। ଇଏ ବାହାରି ଗଲେ ତାଙ୍କର ଭଲ ହବ, ସବୁ ସମ୍ପତ୍ତି ଖାଇବେ, ଘରେ ସବୁ ଦଖଲ କରିବେ। ଏଇ ଏଇ ଦୃଷ୍ଟିରୁ ୟାକୁ ସବୁବେଳେ କୁହନ୍ତି ତୁ ବାଙ୍ଗଲୋର ପଳା, ଏଠି ରହନା। ୟାର 2 ପୁଅ ଅଛନ୍ତି, ଏଇଠି ପାଠ ପଢ଼ିବେ ବୋଲି ଘରେ ରହିଲା, କିନ୍ତୁ ଘରେ ରହିବା ପରେ ୟା ଉପରେ ମାରପିଟ, ଶେଷରେ ଗୋଟେ ଟିୱେଲ ୱାସର ପାଇଁ କାଲି ମାରିକି ପିଟିକି ଏକଦମ ତା ଆଖି ଫାଖି ଛିଡ଼ି ଇଏ କରିଦେଇଛନ୍ତି, ନାକଦଣ୍ଡିକି ଭୁଜାଲ ହାଣି ଦେଇଛନ୍ତି, ଆଙ୍ଗୁଳି ଗୋଟେ ଭାଙ୍ଗି ଦେଇଛନ୍ତି, ନାକ ଫଟେଇ ଦେଇଛନ୍ତି। ଆଉ ସ୍ୱାମୀ କହିଲେ ତୁମେ ପୋଲିସରେ ଏଫଆଇଆର ଦିଅ, ଆଉ ଯାହା ହବ ମୁଁ ବୁଝିମି, ନହେଲେ ମୁଁ ଫ୍ଲାଇଟ୍ରେ ଯିମି, ନହେଲେ ଦରକାର ପଡ଼ିଲେ ମୁଁ ଯିମି। ଯଦି ପୋଲିସ କିଛି ଆକ୍ସନ୍ ନ ନିଅନ୍ତି ତାହେଲେ ଏସ୍ପି ଡିଏସ୍ପିଙ୍କି ଉପର ମହଲକୁ ଜଣାଅ। ଝିଅ ଅବସ୍ଥା ବହୁତ ଶୋଚନୀୟ, ସିରିୟସ୍ କଥା କହିପାରୁନି। ଆଉ ମୁଁ ଆଜି ଆଖି ସ୍କାନ୍ କରା ହେଇଥିଲା, ଦେଖାଯାଉଛି କଟକ ପଠେଇବେ ଅପରେସନ୍ କରିବା ପାଇଁ। ଶ୍ରୀକୁ ଲୁହାର ଅର୍ଡ଼ର ପିଟିଲେ, ଆଉ ଗୋଟେ ଭୁଜାଲି ଆଣିକି ତା ଆଙ୍ଗୁଳି ହାଣି ଦେଇଛନ୍ତି, ଆଙ୍ଗୁଳି ବ୍ୟାଣ୍ଡେଜ୍ ହେଇଛି। ଆଉ